ବିଜେପିର ସିକ୍ରେଟ୍ ପ୍ଲାନ୍ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ କାହିଁକି ଚୟନ କଲା ବିଜେପି? ଦର୍ଶକ ବନ୍ଧୁ, ଏହା ପଛରେ ରହିଛି ଚାରିଟି ବଡ଼ କାରଣ, ଆସନ୍ତୁ ଜାଣିବା। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଆଜି ସରକାର ପ୍ରତିଷ୍ଠା କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ଜୁନ୍ ବାର ତାରିଖରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବେ। ମୋହନ ମାଝୀଙ୍କ ନାମ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ହେଉଥିବା ଚର୍ଚ୍ଚାର ଅନ୍ତ ଘଟିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନ ପାଇଁ ନିଯୁକ୍ତି ପାଇଥିବା ଦୁଇ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ମୁଖ୍ୟମନ୍ତ୍ରୀ ଭାବରେ ମୋହନଙ୍କ ନାମ ଘୋଷଣା କରିଥିଲେ। ଏଥିସହିତ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନାମ ମଧ୍ୟ ଘୋଷଣା କରିଥିଲେ। ତେବେ ପ୍ରତିଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭିଙ୍କୁ ସରପ୍ରାଇଜ୍ ଦେଇଛନ୍ତି। ମୋହନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବା ପଛରେ ବିଜେପିର ବଡ଼ ସିକ୍ରେଟ୍ ପ୍ଲାନ୍ ଲୁଚି ରହିଛି ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ସେ ଚାରୋଟି କାରଣ କ'ଣ। ପ୍ରଥମେ ହେଉଛି, ଏଥର ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ ଏବଂ ମନମୋହନ ସାମଲଙ୍କ ପରି ଆହୁରି ଅନେକ ହେଭିୱେଟ୍ ନେତାଙ୍କ ନାମ ଚର୍ଚ୍ଚା ହେଉଥିଲେ ବି ବିଜେପି ମୋହନଙ୍କୁ ଚୟନ କରିଛି। ତେବେ ଏହା ପଛରେ ପ୍ରଥମ କାରଣଟି ବୋଲି କୁହାଯାଉଛି କି ପୂର୍ବ ବିଜେଡି ସରକାରରେ ଦୀର୍ଘ 24 ବର୍ଷ ଧରି ନବୀନ ଲୋକଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ସେହିପରି ମୋହନ ଚରଣ ମାଝୀ ମଧ୍ୟ ଶାନ୍ତ ଏବଂ ନମ୍ର ସ୍ୱଭାବର ବ୍ୟକ୍ତି ହୋଇଥିବାରୁ ରାଜ୍ୟର ଜନମାନସରେ ଗ୍ରହଣୀୟ ହୋଇପାରିବେ ବୋଲି ବିଜେପିକୁ ଏହା ଲାଗିଥାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଦ୍ୱିତୀୟ କାରଣଟି କୁହାଯାଉଛି କି କେନ୍ଦୁଝର ଏକ ଅନୁସୂଚିତ ଜନଜାତି ବା ଏସ୍ଟି ଆସନ ହୋଇଥିବା ବେଳେ ମୋହନଙ୍କ ପରି ଜଣେ ଆଦିବାସୀ ଚେହେରାଙ୍କୁ ରାଜ୍ୟର ଦାୟିତ୍ୱ ଦେଇ ବିଜେପି ଏକ ନୂଆ ଇମେଜ୍ ସୃଷ୍ଟି କରିବାକୁ ପ୍ରୟାସ କରୁଥାଇପାରେ। ମୋହନଙ୍କ ପରି ଜଣେ ସରଳ ବ୍ୟକ୍ତି ତ ଏ କ୍ଷେତ୍ରରେ ସଫଳ ହେବେ ବୋଲି ଦଳର 100% ବିଶ୍ୱାସ ରହିଛି ବୋଲି କୁହାଯାଉଛି। ଏହାପରେ ଅନ୍ୟ କାରଣଟି ହେଉଛି, ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜ୍ୟରେ ଅନେକ ବିଧାୟକ ସାଂସଦ ରହିଥିଲେ ହେଁ କାହାକୁ ସିଏମ୍ ଗାଦିରେ ବସାଇଲେ ସେ ସର୍ବସମ୍ମତି କ୍ରମେ ଗ୍ରହଣଯୋଗ୍ୟ ହୋଇପାରିବେ ତା ଉପରେ ଦଳ ଡିପ୍ ଫୋକସ୍ କରିଥିଲା। ଏଥିପାଇଁ ବିଧାୟକ ଏବଂ ସାଂସଦଙ୍କର ଭୋଟିଂ କରାଯିବା ପରେ ମୋହନଙ୍କ ନାମରେ ମୋହର ବାଜିଥିଲା ବୋଲି କୁହାଯାଉଛି। 4 ନମ୍ବର କାରଣ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ମୁଖ୍ୟ ସାରଥୀ ଅମିତ ଶାହା ସର୍ବଦା କିଛି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକିନିଖି ତର୍ଜମା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଯେପରି ଦ୍ରୌପଦୀ ମୁର୍ମୁଙ୍କ ପରି ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ବସାଇବା ପରେ ଏବେ ମୋହନଙ୍କ ପରି ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବିଜେପି ରାଜ୍ୟବାସୀଙ୍କୁ ଏକ ବଡ଼ ବାର୍ତ୍ତା ପ୍ରଦାନ କରିଛି ବୋଲି କୁହାଯାଉଛି।